ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଡିସେମ୍ବର ବାଇଶ ତାରିଖ ଶୁକ୍ରବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଲାଗୁ କରାଗଲା ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏହା ସହିତ ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ କ୍ରିକେଟ୍ ସମ୍ପର୍କିତ ଅନେକ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆଜି ସବୁଠାରୁ ଛୋଟ ଦିନ ଆଜି ସବୁଠାରୁ ଛୋଟ ଦିନ ପ୍ରତିବର୍ଷ ଡିସେମ୍ବର ଏକୋଇଶ କିମ୍ବା ବାଇଶ ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ ଜ୍ୟୋତିର୍ବିଦ୍ୟଙ୍କ ମତରେ ବର୍ଷର ଏହି ସବୁଠାରୁ ଛୋଟ ଦିନ ଉତ୍ତର ମେରୁରେ ଶୀତ ଦିନ ଆରମ୍ଭ ହୋଇଥାଏ ଫଳରେ ଦକ୍ଷିଣ ମେରୁରେ ଧୀରେ ଧୀରେ ଦିନ ଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ ମାର୍ଚ୍ଚ ମାସ ବେଳକୁ ଦିନ ଓ ରାତି ଅବଧି ପାଖାପାଖି ସମାନ ରହିବ ତେବେ ଆଜି ଓଡ଼ିଶାରେ ଦିନ ପ୍ରାୟ ଦଶ ଘଣ୍ଟା ଚଉବନ ମିନିଟ୍ ଚବିଶ ସେକେଣ୍ଡ ରହିବ ସେହିଭଳି ଦୀର୍ଘତମ ରାତି ପ୍ରାୟ ତେର ଘଣ୍ଟା ପାଞ୍ଚ ମିନିଟ୍ ଛତିଶ ସେକେଣ୍ଡ ରହିବ ନମ୍ବର ଦୁଇ ଏନ୍ଏଚରେ ଏଣିକି ଡ୍ରାଇଭରମାନଙ୍କୁ ମିଳିବ ମାଗଣା ଚା' ଏନ୍ଏଚରେ ରାତିରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାଗଣା ଚା' ମିଳିବ ଢାବାରେ ମଧ୍ୟ ବିଶ୍ରାମ ନେଇପାରିବେ ଡ୍ରାଇଭର ରାତିରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କୁ ସରକାରଙ୍କ ତରଫରୁ ମାଗଣା ଚା' ଦିଆଯିବ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି ରାତିରେ ମାଗଣା ଚା' ଦେବାକୁ ଏନ୍ଏଚ୍ ପାଖରେ ଥିବା ହୋଟେଲ ଢାବା ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗାଡ଼ି ଚାଳକଙ୍କୁ ଚା ଦେବା ସହିତ ବିଶ୍ରାମ ପାଇଁ ଉତ୍ସାହିତ କରିବେ ଢାବା ମାଲିକ ଫଳରେ ସଡ଼କ ଦୁର୍ଘଟଣା କମିବ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ନମ୍ବର ତିନି ବଡ଼ ଦିନରେ ମଧ୍ୟ ଖୋଲା ରହିବ ସ୍କୁଲ ଅନୁଗୁଳ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ତିନି ପ୍ରତିଶତ ଇ ୱାନ୍ ଗ୍ରେଡ଼୍ ଓ ପାଞ୍ଚ ପ୍ରତିଶତ ଇ ଟୁ ଗ୍ରେଡ଼ ପାସ୍ ହାର ଟାର୍ଗେଟ୍ ଦିଆଯାଇଛି ଯେଉଁଥିପାଇଁ ବଡ଼ ଦିନ ଏହି ଜିଲ୍ଲାରେ ସ୍କୁଲ ଖୋଲା ରହିବ ଏ ନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଅନୁସାରେ ମାଟ୍ରିକ ପିଲାଙ୍କ ପାଇଁ ଏକୋଇଶରୁ ତିରିଶ ଡିସେମ୍ବର ଯାଇ ଜିଲ୍ଲାରେ କୋଚିଂ କ୍ୟାମ୍ପ ଆୟୋଜନ କରାଯିବ ନମ୍ବର ଚାରି ଆଜିଠାରୁ ରାଜ୍ୟରେ କମିବ ଶୀତ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢିବା ସହିତ ଶୀତ କମିବ ଏବଂ ଘନ କୁହୁଡି ମଧ୍ୟ ଦେଖିବାକୁ ମିଳିବ ରାଜ୍ୟବାସୀଙ୍କୁ ଜାଡ଼ରୁ ମିଳିବ ସାମାନ୍ୟ ଆଶ୍ୱସ୍ତି ଏ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତ ସପ୍ତାହ ଧରି ଲାଗି ରହିଥିବା ଶୀତର ପ୍ରକୋପ ଆଜିଠାରୁ କମିବ ତେଇଶ ତାରିଖ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ତେଇଶ ଏବଂ ଚବିଶ ତାରିଖରେ ପ୍ରବଳ କୁହୁଡ଼ି ପାଇଁ ଚେତାବନୀ ଜାରି କରାଯାଇଛି ତେଇଶ ତାରିଖରେ ଦଶ ଜିଲ୍ଲା ଚବିଶ ତାରିଖରେ ଅଠର ଜିଲ୍ଲାରେ ଘନ କୁହୁଡ଼ି ହେବ ଦୃଶ୍ୟମାନ ଦୂରତା ଦୁଇଶହ ମିଟରରୁ କମ୍ ରହିବ ବୋଲି ଚେତାବନୀ ଜାରି ହୋଇଛି ନମ୍ବର ପାଞ୍ଚ କରୋନାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ ପୁଣି ଛାନିଆ କଲାଣି କରୋନା କୋଭିଡ଼ ଉଣେଇଶର ନୂଆ ଭୂତାଣୁ ଏବେ ଭାରତର ତିନି ରାଜ୍ୟରେ କାୟା ବିସ୍ତାର କରୁଛି ତେବେ ନୂଆ ଭେରିଏଣ୍ଟ ଜେଏନ୍ ୱାନ୍କୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ ବୋଲି ନୀତି ଆୟୋଗ ସଦସ୍ୟ ପିକେ ପାଲ ପ୍ରତିକ୍ରିୟା ଦେଇଛନ୍ତି ସେ କହିଛନ୍ତି କରୋନାର ନୂଆ ଭେରିଏଣ୍ଟ ଜେଏନ୍ ଏକକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କାରଣ ନୂଆ ଭେରିଏଣ୍ଟରେ ସଂକ୍ରମିତ ହେଉଥିବା ଲୋକମାନେ ବିଶେଷ ଗୁରୁତର ହେଉନାହାନ୍ତି ଲକ୍ଷଣ ଦେଖା ଦେଉଥିବା ଲୋକେ ଘରେ ରହି ଭଲ ହେଉଛନ୍ତି କେରଳ ମହାରାଷ୍ଟ୍ର ଓ ଗୋଆରେ ନୂଆ ଭେରିଏଣ୍ଟ ଚିହ୍ନଟ ହୋଇଛି ଆଗକୁ କରୋନା ସଂକ୍ରମଣ ବଢ଼ିଲେ ହସ୍ପିଟାଲ ଗୁଡ଼ିକରେ ରୋଗୀ ସଂଖ୍ୟା ବଢ଼ିପାରେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ନୀତି ଆୟୋଗ ସଦସ୍ୟ କହିଛନ୍ତି ନମ୍ବର ଛଅ ଚଣ୍ଡିଗଡ଼କୁ ଫେରିଲା ମାସ୍କ କଟକଣା ଡରାଉଛି କରୋନାର ସବ୍ ଭେରିଏଣ୍ଟ ଜେଏନ୍ ୱାନ୍ ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି ଦେଶର ଚଉଦଟି ରାଜ୍ୟରେ ଏହି ଭେରିଏଣ୍ଟ ଏବେ ଚିହ୍ନଟ ହୋଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା ଏକୋଇଶ କେସ୍ ସାମ୍ନାକୁ ଆସିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି କେସ୍ ତେବେ ପ୍ରଥମେ କେରଳ କର୍ଣ୍ଣାଟକ ପରେ ଏବେ ଅନ୍ୟ ରାଜ୍ୟମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏହାରି ମଧ୍ୟରେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିସାରିଛନ୍ତି ଅନ୍ୟପଟେ ଚଣ୍ଡିଗଡ଼ରେ କରୋନା ଠାବ ହେବା ପରେ ଚଣ୍ଡିଗଡ଼ ପ୍ରଶାସନ କେନ୍ଦ୍ରଶାସିତ ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ କରିଦେଇଛନ୍ତି ସେହିପରି ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ନମ୍ବର ସାତ ଜଟଣୀରେ ହେବ ପଶୁ ଯତ୍ନ କେନ୍ଦ୍ର ବି ଡିଏ ପକ୍ଷରୁ ରାଜଧାନୀରେ ପ୍ରଥମ କରି ଏକ ପଶୁ ଯତ୍ନନ କେନ୍ଦ୍ରେଟ୍ କେୟାର ସେଣ୍ଟର କରିବାକୁ ଯୋଜନା କରାଯାଉଛି ଏଠାରେ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା ଠାରୁ ଆରମ୍ଭ କରି ପୋଷା କୁକୁରମାନଙ୍କର ଯତ୍ନର ତାଲିମ ଦିଆଯିବ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ଦିଆଯିବ ଏହା ସହିତ ଗୃହପାଳିତ ପଶୁମାନଙ୍କର ଅଭିବୃଦ୍ଧି ନିମନ୍ତେ ସମସ୍ତ ବ୍ୟବସ୍ଥା ଏହି କେନ୍ଦ୍ରରେ ଉପଲବ୍ଧ କରାଯିବ ସହର ବାହାରେ ଜଟଣୀରେ ଏହି କେନ୍ଦ୍ର ସ୍ଥାପନ କରିବାକୁ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇସାରିଛି ବି ଡିଏ ପକ୍ଷରୁ ଏହାର ଭିତ୍ତିଭୂମି ବିକାଶ କରାଯାଉଥିବା ବେଳେ ଘରୋଇ ସଂସ୍ଥା ମାଧ୍ୟମରେ ଏହାକୁ ପରିଚାଳନା କରାଯିବ ନମ୍ବର ଆଠ ବି ଏସ୍ କେ ୱାଇ ସହିତ ବଢ଼ୁଛି ହସ୍ପିଟାଲ ସଂଖ୍ୟା ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଦିଗରେ ଓଡ଼ିଶା ସରକାରଙ୍କର ଅନ୍ୟାନ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେ ୱାଇ ଏବେ ସଫଳତା ହାସଲ କରିବାରେ ଲାଗିଛି ଏହି ଯୋଜନାରେ ସହଭାଗିତା ହସ୍ପିଟାଲ ସଂଖ୍ୟା ଚିକିତ୍ସା ବାବଦ ବିନିଯୋଗ ଅର୍ଥର ଉଲ୍ଲେଖନୀୟ ଅବଦାନ ବୃଦ୍ଧି ଘଟିବାରେ ଲାଗିଛି ତେବେ ଚଳିତ ବର୍ଷ ଡିସେମ୍ବର ପନ୍ଦର ସୁଦ୍ଧା ଆଠଶହ ଷୋହଳଟି ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ ବି ଏସ୍କେ ୱାଇ ଅନୁବନ୍ଧିତ ହୋଇଛି ଗତବର୍ଷ ଉକ୍ତ ସମୟ ତୁଳନାରେ ଏହା ତେୟାଳିଶ ଦଶମିକ ଚାଳିଶ ପ୍ରତିଶତ ଅଧିକ ରହିଛି ଏହା ସହିତ ପ୍ରାୟ ଆଠ ହଜାର ପାଞ୍ଚଶହ ତିରିଶ ସରକାରୀ ହସ୍ପିଟାଲ ରୋଗୀମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ଦିଗରେ ଦିନରାତି ପ୍ରଚେଷ୍ଟା କରୁଛନ୍ତି ଆଠଶହ ଷୋହଳଟି ଘରୋଇ ହସ୍ପିଟାଲ ମଧ୍ୟରୁ ଶହେ ଷାଠିଏଟି ବାହାର ରାଜ୍ୟରେ ଏବଂ ଓଡ଼ିଶାରେ ପ୍ରାୟ ଛଅଶହ ଛପନଟି ଘରୋଇ ହସ୍ପିଟାଲ ଗରିବ ଲୋକମାନଙ୍କୁ ଏହି ସେବା ଯୋଗାଉଛନ୍ତି ବି ଏସ୍ କେ ୱାଇ କାର୍ଡ଼ରେ ନମ୍ବର ନଅ ବାଲିଯାତ୍ରାରେ ହୋଇନି କୌଣସି ଦୁର୍ନୀତି କହିଲେ ସୁବାସ ସିଂ କଟକ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଲେ କଟକ ମେୟର ସୁବାସ ସିଂ ସେ କହିଛନ୍ତି ବାଲିଯାତ୍ରା ପାଇଁ ଚାରି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା କଟକ ମହାନଗର ନିଗମ ତରଫରୁ କିନ୍ତୁ ଯାତ୍ରା ଆୟୋଜନରେ କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୁବାସ ସିଂ କହିଛନ୍ତି ତେବେ ଖର୍ଚ୍ଚ କାଟ କରିବା ଉଦ୍ଦେଶ୍ୟରେ ଏକ ଯାଞ୍ଚ କମିଟି ଗଠନ କରାଯାଇଥିଲା ଯାଞ୍ଚ ସରିବା ପରେ ଟେଣ୍ଡରଧାରୀମାନଙ୍କୁ ସେମାନଙ୍କର ଦେୟ ଦିଆଯାଇଛି ଆବଶ୍ୟକ ପଡ଼ିଲେ ସରକାରୀ ତଦନ୍ତକାରୀ ସଂସ୍ଥା ଜରିଆରେ ପୁନର୍ ଯାଞ୍ଚ କରାଯିବ ବୋଲି ମେୟର କହିଛନ୍ତି ଅନ୍ୟପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଚାହିଁଲେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେଇପାରିବେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ଚିଠି ପଠାଇବା ପରେ ଏ ନେଇ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ ନମ୍ବର ଦଶ ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ବିଶ୍ୱସ୍ତରୀୟ ହେବ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏ ନେଇ ମାଷ୍ଟର ପ୍ଲାନ୍କୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଇଭ୍ ଟି ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର ନୂଆ ପ୍ରୋଜେକ୍ଟରେ ଟନେଲ ଆକରିୟମ ଜଳପକ୍ଷୀ ଅଭୟାରଣ୍ୟ ନାଇଟ୍ ସଫାରି ଖୋଲିବ ବିଦେଶରୁ ଅନେକ ପ୍ରକାର ପଶୁପକ୍ଷୀ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଟୁରିଷ୍ଟଙ୍କୁ ଆକୃଷ୍ଟ କରିବାକୁ ଅଷ୍ଟ୍ରେଲିଆରୁ ଆସିବେ କଙ୍ଗାରୁ ନମ୍ବର ଏଗାର ଛବିଶରେ ବିଜେଡ଼ିର ପ୍ରତିଷ୍ଠା ଦିବସ ଆସନ୍ତା ଡିସେମ୍ବର ଛବିଶ ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଛବିଶ ପୁରୀ ସତେଇଶ ବର୍ଷରେ ପାଦ ଦେବାକୁ ଯାଉଛି ବିଜେଡ଼ି ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପ୍ରତିଷ୍ଠା ଦିବସ ଥିବାରୁ ଏଥିପାଇଁ ବିଶେଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛି ଦଳ ବିଶାଳ ସାଇକେଲ ରାଲି ସାମାଜିକ କାର୍ଯ୍ୟକ୍ରମ ସହିତ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ ପ୍ରତିଷ୍ଠା ଦିବସ ଏଥିପାଇଁ ବିଜେଡ଼ି ପକ୍ଷରୁ ବିଜୁ ଯୁବ ଓ ଛାତ୍ର ବିଜେଡ଼ି ଶଙ୍ଖ ଭବନରେ ଗତକାଲି ପ୍ରସ୍ତୁତ ବୈଠକ ବସିଥିଲା ବିଜେଡ଼ି ପ୍ରତିଷ୍ଠା ଦିବସରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନମ୍ବର ବାର ତିନି ହଜାର ଶହେ ଷାଠିଏ କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ବୈତରଣୀ ବାମପାର୍ଶ୍ୱ କେନାଲ ସହିତ ହଳଦିଆ ଡ୍ୟାମ୍ର ଲୋକାର୍ପଣ କରାଯାଇଛି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ଅଠେଇଶ କିଲୋମିଟର ଦୀର୍ଘ ବୈତରଣୀ ବାମପାର୍ଶ୍ୱ କେନାଲ ଦ୍ୱାରା ବୈତରଣୀ ଓ ସାଳନ୍ଦୀ ନଦୀକୁ ଯୋଡ଼ାଯାଇଛି ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ହାଟଡିହ ଓ ଆନନ୍ଦପୁର ବ୍ଲକରେ ଦୁଇହଜାର ଦୁଇଶହ ଏକୋଇଶ ହେକ୍ଟର ଜମିକୁ ଜଳ ସୁବିଧା ମିଳିପାରିବ ଏହା ସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ମଧ୍ୟ ବିଭିନ୍ନ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନମ୍ବର ତେର ଅନୁଭବଙ୍କୁ ବିବାହ ବିଚ୍ଛେଦ ଅନୁମତି ଏବେ ପୁଣି ଚର୍ଚ୍ଚାରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ହାଇକୋର୍ଟ ଅନୁଭବଙ୍କ ଆବେଦନକୁ ଗ୍ରହଣ କରି ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ବିବାଦୀୟ ଛାଡ଼ପତ୍ର ଏବେ ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି ପୂର୍ବରୁ ବିଚ୍ଛେଦ ଆବେଦନକୁ ଆଗ୍ରହ କରିଥିଲେ ପରିବାର ଅଦାଲତ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ଗତକାଲି ଏହି ମାମଲାରେ ହାଇକୋର୍ଟର ଶୁଣାଣି ଶେଷ କରିବା ସହିତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ନମ୍ବର ଚଉଦ ରାଜ୍ୟରେ କୋଭିଡ଼ ସ୍ଥିତି ଶୂନ୍ୟ ତଥାପି ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ଓଡ଼ିଶାର ସବୁ ହସ୍ପିଟାଲରେ ହେବ ଫିଭର କ୍ଲିନିକ୍ ଜିଲ୍ଲା ଚିକିତ୍ସାଳୟକୁ ସର୍ଭିଲାନ୍ସ ଏବଂ କୋଭିଡ଼ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି ଗତ ପନ୍ଦର ଦିନ ଭିତରେ କୋଭିଡ଼ ସଂଖ୍ୟା ଦେଶରେ ଉପରମୁହାଁ ହୋଇଛି ପାଞ୍ଚଟି ରାଜ୍ୟରେ ଅଠାନବେରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି ଅଠାଅଶୀ ପ୍ରତିଶତ କେବଳ କେରଳରୁ ଚିହ୍ନଟ ହେଉଛନ୍ତି ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ଏବେ ରାଜ୍ୟର ସମସ୍ତ ହସ୍ପିଟାଲ ଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଲର୍ଟ କରାଯାଇଛି ନମ୍ବର ପନ୍ଦର ଏଣିକି ସଂସଦର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ସି ଆଇ ଏସ୍ଏଫ୍ଏ ସଂସଦର ସୁରକ୍ଷା ତ୍ରୁଟି ପରେ ସରକାର ବର୍ତ୍ତମାନ ସମଗ୍ର କମ୍ପ୍ଲେକ୍ସର ସୁରକ୍ଷା ଦାୟିତ୍ୱ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସି ଆଇଏସ୍ଏଫ୍ଏକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବୁଧବାର ଦିନ ସଂସଦର ଗୃହ କ୍ୟାମ୍ପ୍ଲେକ୍ସର ଏକ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାହାଦ୍ୱାରା ବ୍ୟାପକ ଭିତ୍ତିରେ ସି ଆଇ ଏସ୍ଏଫ୍ଏ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇପାରିବ ନମ୍ବର ଷୋହଳ ଏ ଆଇ ସି ସି ପକ୍ଷରୁ ନାମ ଘୋଷଣା ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବ ଏଥିପାଇଁ ଓଡ଼ିଶାରେ ମଧ୍ୟ ଆଉ କିଛି ମାସ ପରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଏହାର ମଧ୍ୟରେ କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବାକୁ ନୂଆ ରଣନୀତି ଆପଣାଇଛି ଏବେ କଂଗ୍ରେସ ନୂଆ ପଦାଧିକାରୀଙ୍କ ନାମ ଘୋଷଣା କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଏ ଆଇ ସି ସି ପକ୍ଷରୁ ଓଡ଼ିଶା ଓ ନାଗାଲାଣ୍ଡ ପାଇଁ ରାଜ୍ୟ ଅଧ୍ୟକ୍ଷ ରାଜ୍ୟ ସଂଯୋଜକ ରାଜ୍ୟ ଉପାଧ୍ୟକ୍ଷଙ୍କ ନାମ ଘୋଷଣା କରିଛି ଓଡ଼ିଶା ପାଇଁ ପାଞ୍ଚ ଜଣ ଓ ନାଗାଲ୍ୟାଣ୍ଡ ପାଇଁ ସାତ ଜଣଙ୍କର ନାମ ଘୋଷଣା କରାଯାଇଛି ନମ୍ବର ସତର ଦୁଇହଜାର ଚବିଶରେ ଜାଣନ୍ତୁ କେତୋଟି ଗ୍ରହଣ ଏବଂ କେତୋଟି ପ୍ର ପରାଗ ଲାଗିବାକୁ ଯାଉଛି ଦୁଇହଜାର ଚବିଶ ମସିହାରେ ସମୁଦାୟ ପାଞ୍ଚଟି ଗ୍ରହଣ ଘଟିବାକୁ ଯାଉଛି ଏଥିମଧ୍ୟରେ ଦୁଇଟି ସୂର୍ଯ୍ୟପରାଗ ତିନୋଟି ଚନ୍ଦ୍ରଗ୍ରହଣ ଲାଗିବ ଦୁଇହଜାର ଚବିଶ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ମାର୍ଚ୍ଚ ପଚିଶ ତାରିଖ ସୋମବାର ଦିନ ନମ୍ବର ଅଠର ସ୍ଥାନାନ୍ତର ହେବ କଂଗ୍ରେସର ହେଡ଼କ୍ୱାର୍ଟର ଖୁବ୍ ଶୀଘ୍ର କଂଗ୍ରେସର ହେଡ଼କ୍ୱାର୍ଟର ବଦଳିବାକୁ ଯାଉଛି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପାର୍ଟି ଏହାର ମୁଖ୍ୟ କାର୍ଯ୍ୟାଳୟକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତର କରିବ ବୋଲି କୁହାଯାଉଛି ତେବେ ଏହି କାର୍ଯ୍ୟାଳୟର ନାଁ ଇନ୍ଦିରା ଭବନ ନାମରେ ନାମିତ କରାଯିବ କଂଗ୍ରେସର ସ୍ଥାପନ ଦିବସରେ ଦଳ ଏହାର ନୂତନ କାର୍ଯ୍ୟାଳୟ ପାଇବ ଏହି ଦିନ ମୁଖ୍ୟାଳୟ ମଧ୍ୟ ଉଦ୍ଘାଟନ କରାଯିବ ନମ୍ବର ଅଠର ଓ ଏସ୍ଏସ୍ଏସ୍ସି ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ଦୁଇହଜାର ତେଇଶକୁ ନେଇ ପୁଣି ଆସିଛି ବଡ଼ ଅପଡ଼େଟ୍ ଗତ ଆଠ ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା ପ୍ରାର୍ଥୀମାନଙ୍କୁ ଗ୍ରୁପ ବି ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ ତେବେ ନିଯୁକ୍ତି ଆବେଦନ ପ୍ରକ୍ରିୟା ଡିସେମ୍ବର ମାସ କୋଡ଼ିଏ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ଉଣେଇଶ ତାରିଖରେ ସମାପ୍ତ ହେବାର ଥିଲା ଡିସେମ୍ବର କୋଡ଼ିଏରୁ ଜାନୁଆରୀ ବାଇଶ ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଟ୍ କରିପାରିବେ ଡିସେମ୍ବର କୋଡ଼ିଏରୁ ଜାନୁଆରୀ ଚବିଶ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ ବୋଲି କୁହାଯାଇଛି ନମ୍ବର ଉଣେଇଶ ବ୍ୟାଙ୍କ ଅଫ୍ ବରୋଦା ଏବଂ ଏସ୍ ବି ଆଇରେ ଆକାଉଣ୍ଟ ଥିଲେ ଧ୍ୟାନ ଦିଅନ୍ତୁ ନୂଆବର୍ଷ ଦୁଇହଜାର ଚବିଶକୁ ମାତ୍ର ଆଉ କେଇଟା ଦିନ ବାକି ରହିଲା ତେବେ ଯଦି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟ ଅଛି ତେବେ ଏକତିରିଶ ଡିସେମ୍ବର ଦୁଇହଜାର ତେଇଶ ସୁଦ୍ଧା ନାମ ଘୋଷଣା କରିବାକୁ ପଡ଼ିବ ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟରୁ ଏହି କାମ ନ କରୁଛନ୍ତି ତେବେ ଆକାଉଣ୍ଟ ଆପଣଙ୍କର ଫ୍ରିଜ୍ ହୋଇଯିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ସହିତ ଅମୃତ କଳସ ସ୍କିମ୍ ଏହା ସହିତ ଅନେକ ସ୍ୱତନ୍ତ୍ର ଏଫ୍ଡିର ଅବଧି ଏକତିରିଶ ଡିସେମ୍ବର ସୁଦ୍ଧା ଶେଷ ହେବାକୁ ଯାଉଛି ଏ ପରିସ୍ଥିତିରେ ଆପଣ ଏକତିରିଶ ଡିସେମ୍ବର ସୁଦ୍ଧା ଏହି ଦୁଇ ବ୍ୟାଙ୍କର ସମସ୍ତ ଆକାଉଣ୍ଟର କାମ ଶେଷ କରିବାକୁ ପଡ଼ିବ ନମ୍ବର କୋଡ଼ିଏ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବୟସ୍କ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ ବାଇଶ ଦୁଇହଜାର ଚବିଶରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ତଦାରଖ କରି ଗତକାଲି ଶୋଭାଯାତ୍ରା ଆୟୋଜନ କରିଛନ୍ତି ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଚାଲିବାର ଆବଶ୍ୟକତା ପଡ଼ିବ ନାହିଁ ଏମାନଙ୍କୁ ନମ୍ବର ଏକୋଇଶ ପୁଣି ତିନି ସାଂସଦ ନିଲମ୍ବିତ ସଂସଦରେ ସାଂସଦଙ୍କ ନିଲମ୍ବନ ପ୍ରକ୍ରିୟା ଜାରି ରହିଛି ଗୁରୁବାର ପୁଣି ତିନି କଂଗ୍ରେସ ସାଂସଦଙ୍କୁ ନିଲମ୍ବନ କରାଯାଇଛି ନିଲମ୍ବନ କରାଯାଇଥିବା ସାଂସଦମାନେ ହେଲେ ଦୀପକ ବାଜି ନକୁଲ ନାଥ ଏବଂ ଡିକେ ସୁରେଶ ଏହି ତିନି ଜଣଙ୍କୁ ମିଶାଇଲା ପରେ ଏବେ ମୋଟ ଶହେ ଛୟାଳିଶ ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି ନିଲମ୍ବିତ ସାଂସଦମାନେ ଡିସେମ୍ବର ତେର ତାରିଖ ମଧ୍ୟରେ ହୋଇଥିବା ସଂସଦର ସୁରକ୍ଷା ତ୍ରୁଟି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃଦ୍ଧି ଦାବି କରୁଛନ୍ତି ନମ୍ବର ବାଇଶ ଦୁଇହଜାର ଚବିଶ ଟି ଟ୍ୱେଣ୍ଟି ବିଶ୍ୱକପ୍ର କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଘୋଷଣା ହେବ ଶେଷ ହେବା ଅପେକ୍ଷା ଖୁବ୍ ଶୀଘ୍ର ଘୋଷଣା ହେବ ଦୁଇହଜାର ଚବିଶରେ ଟି ଟ୍ୱେଣ୍ଟି ବିଶ୍ୱକପ୍ର କାର୍ଯ୍ୟସୂଚୀ ଖବର ଅନୁସାରେ ଦୁଇହଜାର ଚବିଶରେ ଅନୁଷ୍ଠିତ ହେବାକୁ ଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ ଆୟୋଜନ କରିବ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଏହି ଦୁଇ ଦେଶକୁ ମିଳିତ ଅଧିକାର ମିଳିଛି ଆଉ ଏଥିପାଇଁ ଉଭୟ ଦେଶ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜୁନ୍ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଜୁନ୍ ତିରିଶ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ କୋଡ଼ିଏଟି ଟିମ୍ କ୍ୱାଲିଫାଇ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଆଠଟି ଟିମ୍ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଏଣ୍ଟ୍ରି କରିବେ